ଦାଦା ଖୁଡ଼ି ଦୁଇ ଜଣ କାଲି ଆସିଥିଲେ। ସେ ରୁଦ୍ରାଭିଷେକ କଲେ। ବାହାନା ବ୍ଲକର ଉଡ଼ୁଶାଳ ବାବା ବଚେଶ୍ୱର ହର ପାର୍ବତୀ ଶିବ ମନ୍ଦିରରେ ରୁଦ୍ରାଭିଷେକ ହୋଇଥିଲା। ଆମେ ସବୁ ଯାଇଛୁ ସେଠି। ଏଇ ବାପା ଯାଇଛନ୍ତି, ମାମି ଯାଇଛି, ଝିଅ ଯାଇଛି। ବର୍ତ୍ତମାନ ମନ୍ଦିରରେ ଆଳତି ହେଉଛି, ରୁଦ୍ରାଭିଷେକ ଉପଲକ୍ଷେ ଆଳତି ହେଉଛି। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଦୟାକରି ଗୋଟେ ସେୟାର କରିବେ, ଲାଇକ୍ ନିଶ୍ଚିତ କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିବେ। ଆଉ ମନ୍ଦିରରେ ଦିନ ତମାମ ଆଜି ରୁଦ୍ରାଭିଷେକ ପୂଜା ହେଉଥିଲା। ବ୍ରାହ୍ମଣ 3 ଜଣ ଥିଲେ। ଆଉ 108 ପଦ୍ମ ଫୁଲ, 108 ଚମ୍ପା ଫୁଲ, ଆଉ 108 ଅପରାଜିତା, 216 ବେଲପତ୍ର, ଆଉ 108 ନାଗ ଚମ୍ପା ଭଳି ବହୁ ଦିଆ ହେଇକି ପୂଜା କରାହେଇଥିଲା। 15-20 ଲିଟର କ୍ଷୀର ଢଳା ହେଇଥିଲା। ଦିନ ତମାମ ଏଠି ପୂଜା ହେଉଥିଲା। ଦାଦା ଖୁଡ଼ି କର୍ତ୍ତା ହେଇ ବସିଥିଲେ। ସବୁ ମୋତେ ବି ଭଲ ଲାଗିଲା। ଆମ ପରିବାର ବି ଯାଇଥିଲୁ ସେଠିକି ସମସ୍ତେ। ମୋତେ ବି ଭଲ ଲାଗିଲା ପୂଜାକୁ ଆମେ ଉପଭୋଗ କଲୁ ଦିନ ତମାମ। ତେଣୁକରି ଆପଣମାନଙ୍କୁ ବି ମଧ୍ୟ ଯଦି ପୂଜାଟା ଭିଡ଼ିଓରେ ଭଲ ଲାଗିବ ତାହେଲେ ଆମେ ନିଶ୍ଚିତ କମେଣ୍ଟ ଦେବେ, ସେୟାର ଦେବେ ଓ ସବସ୍କ୍ରାଇବ୍ କରିବେ। ଆଉ ସର୍ବୋପରି ମୁଁ କହିବି କେମିତି କ'ଣ ଲାଗିଲା ମତାମତ ଦେଇ କମେଣ୍ଟରେ ମତାମତ ଦେଇ ଜଣାଇବେ। ରହିଲି। ଜୟ ଜଗନ୍ନାଥ, ଜୟ ଭୋଳାନାଥ।